ପାତାଳପଡ଼ାରେ ମାଲଭାଇ ଟ୍ରେନ୍ ଅଟକାଇଲା କିଏ? ରେଳ ଚଳାଚଳ ନ କରାଇଦେବା ପାଇଁ କିଏ କରିଛି ଷଡ଼ଯନ୍ତ୍ର? ଟ୍ରେନ୍ ଗଡ଼ିବାରେ ବିଳମ୍ବ ପାଇଁ ଦାୟୀ କିଏ? ଜମି ଅଧିଗ୍ରହଣରେ କାହିଁକି ରାଜ୍ୟ ସରକାର କଲେ ବିଳମ୍ବ? ମାଫିଆ ଠିକାଦାରଙ୍କୁ କିଏ ଦେଉଥିଲା ପ୍ରୋତ୍ସାହନ? କେନ୍ଦ୍ରାପଡ଼ାରୁ ଟ୍ରେନ୍ ଚଳାଚଳରେ କିଏ ସାଜିଛି ଭିଲେନ୍? ସନ୍ଧ୍ୟା ଘେରରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀଙ୍କ ଭୂମିକା। 1999 ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତେବେ ଜମି ଅଧିଗ୍ରହଣରେ ସମସ୍ୟା ଓ ଆଇନ ଶୃଙ୍ଖଳା କାରଣରୁ ପ୍ରକଳ୍ପର ଅଗ୍ରଗତି ହୋଇପାରିଲା ନାହିଁ। ଠିକା କାମକୁ ନେଇ ବି ବିବାଦ ଦେଖାଦେଲା। ଜମି ଅଧିଗ୍ରହଣ ଓ ଆଇନ ଶୃଙ୍ଖଳା ରାଜ୍ୟ ସରକାରଙ୍କ କାମ। 20 ବର୍ଷ ହେଲା ସରକାର କରୁଥିଲେ କ'ଣ? କାହିଁକି ଜମି ଅଧିଗ୍ରହଣ କରିପାରିଲେନି? ସ୍ଥାନୀୟ ବିଜେଡି ବିଧାୟକ ଏ ଦିଗରେ କ'ଣ ପଦକ୍ଷେପ ନେଇଥିଲେ? ଏବେ ରେଳ ଚଳାଚଳ ପାଇଁ ବାଟ ଫିଟିବା ପରେ କାହିଁକି ଏଥିରେ ବାଧା ସୃଷ୍ଟି କରାଯାଉଛି? ଏହା ପଛରେ ସ୍ଥାନୀୟ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ ହୋଇଛି। ଆଜ୍ଞା, ଇଏ ଗୋଟେ ପ୍ରହସନ ଚାଲିଛି। କେନ୍ଦ୍ରାପଡ଼ା ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ରେଳ ଲାଇନ୍ ଆରମ୍ଭ ହେଲା, ଆରମ୍ଭ ଯାତ୍ରୀବାହୀ ହୁଏତ ହୋଇପାରିନାହିଁ, ମାଲବାହୀ ଗାଡ଼ି ଯାଉଛି, ତେଣୁ ତା ପାଇଁ ଯୋଜନା ନିଶ୍ଚିତ ଭାବେ ଚାଲିଛି। ଏହା ପାଇଁ ସବୁ ଦଳୀୟ ସ୍ତରରେ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସେ ବାବଦୀୟ ରେଳମନ୍ତ୍ରୀଙ୍କୁ ସେ ବାବଦୀୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଏଠି ଜଣେ ଷ୍ଟାଣ୍ଡିଂ MLA ଏ ପ୍ରକାର ଯେଉଁ ପ୍ରହସନ ଚଲେଇଛନ୍ତି, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ କଥା। କେମିତି ପାସେଞ୍ଜର ଟ୍ରେନ୍ ଯାତାୟାତ କରିପାରିବ ସେଇଟା ସେ ସରକାର ତା'ର ବିଧିବଦ୍ଧ ଭାବେ ଯୋଜନା କରନ୍ତୁ। ଆଉ ସିଏ ଯେଉଁ ବିରୋଧ କରୁଛନ୍ତି, ଆମେ ଦଳୀୟ ହିସିକ ଯେଉଁ ଯୋଜନା ଭିତରେ କରୁଛନ୍ତି, ଶୁଭକୁ ଅଶୁଭ କରିଦେଉଛନ୍ତି, ସେଇଟା ଠିକ୍ କଲେନି। ତାଙ୍କର ଗୋଟେ ଆକ୍ରୋଶମୂଳକ ମନୋବୃତ୍ତି ରହୁଛି। ହରିଦାସପୁର ପାରାଦୀପ ରେଳ ଲାଇନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଏହି ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ତୁରନ୍ତ ଆରମ୍ଭ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 29 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ। ଏ ସମ୍ପର୍କରେ ଟେଲିଫୋନ ଯୋଗେ କଥା ବି ହୋଇଥିଲେ। ତେବେ ମହାକାଳପଡ଼ାରେ ମାଲବାହୀ ଟ୍ରେନ୍କୁ ଅଟକାଇବା ପାଇଁ ଯେଉଁ ପ୍ରୟାସ ହେଲା, ତାକୁ ନିନ୍ଦା କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଏଥିପାଇଁ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟୀ କରିଛି ବିଜେପି। ଯେତେବେଳେ ରେଳ ଗଡ଼ିବାର କାମ ଆରମ୍ଭ ହେଲା, ସେତେବେଳେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ କିଛି ଅଳ୍ପ କିଛି ଲୋକଙ୍କୁ ପଠାଇ ଯେଉଁ ରେଳକୁ ବନ୍ଦ କରିବା ପାଇଁ ହୀନ ପ୍ରଚେଷ୍ଟା କରିଛନ୍ତି। ସେ ହୀନ ପ୍ରଚେଷ୍ଟାକୁ କେବେ ବରଦାସ୍ତ କରାଯାଇପାରିବ ନାହିଁ। କେନ୍ଦ୍ରାପଡ଼ାର ବିକାଶକୁ କେହି ରୋକିପାରିବେ ନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିବା ପରେ ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏଥିରେ କିଛି ସ୍ୱାର୍ଥନ୍ୱେଷୀ ଲୋକ ଯେଉଁମାନେ ହରିଦାସପୁର ପାରାଦୀପ ରେଳପଥକୁ ନେଇକି ନିଜର ରୋଜିରୁଟି ତିଆରି କରିବା ପାଇଁ ମାଫିଆ ସହିତ ମଧୁଚନ୍ଦ୍ରିକା କରୁଥିଲେ, ସେଇମାନଙ୍କର ଭ୍ରମ। ଯଦି ସତ୍ସାହସ ଅଛି ମହାକାଳପଡ଼ା ବିଧାୟକଙ୍କର ଏ ପ୍ରକାର ଜନବିରୋଧୀ ବିକାଶ ବିରୋଧୀ ପଦକ୍ଷେପକୁ ବିଜୁ ଜନତା ଦଳ ତାର ଅଫିସିଆଲ ବକ୍ତବ୍ୟ ବୋଲି ଘୋଷଣା କରୁ। କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି, ହେଲେ କେନ୍ଦ୍ରାପଡ଼ା ରେଲକୁ ଡିରେଲ କରିବା ପାଇଁ ଷଡ଼ଯନ୍ତ୍ରକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ତର୍କ ଷ୍ଟଡି।